ଏଟିଏମ୍ ଲୁଟି ନେଲେ ଶେଷରେ ଏଟିଏମ୍କୁ ନିଆଁ ଲଗାଇ ଜାଳିଦେଲେ ଲୁଟେରା। ସୂଚନା ମୁତାବିକ ବସ୍ତା ଥାନା ଅନ୍ତର୍ଗତ ଏନ୍ଏସ୍ଟି ରାଜଘାଟଠାରେ ଏକ ଘରୋଇ ଏଟିଏମ୍ରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। 80,000ରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଲୁଟ୍ ପରେ ଏଟିଏମ୍କୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ଖବର ପାଇବା ପରେ ନିଆଁକୁ ଆୟତ କରିଥିବା ବେଳେ ବସ୍ତା ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ଗ୍ୟାସ୍ ସିଲିଣ୍ଡର କଟରକୁ ପୋଲିସ ଜବତ କରିଛି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।